हेलो सांग मैंने मु राकेश आशा करुँच आपण समस्ते भलरे थे मोर आउ गोटे नुआ भिडियो को आपण स्वागत जनाऊँगी चलतु आज टी जा मोर कम अच्छी भुवनेश्वर टे कम अच्छी चलतु जा घर बाहरिकी आसली चल भुवनेश्वर अभिमुखे गाड़ नहीं गाड़ी चलाऊँ लोग मो वीडियो कैमेराटा लगेला बेलू कहीं बुलिक रोज कैमेराटा टिके जस्ट डाउन हो रोज बाँ पटू देखा पड़ो जिते सजाड़ुची से होनी से सेमती बेंड हो आम खोर्धा कलेक्टर ऑफिस रोड देखो पॉल्यूशन लोक केमती गहली प्रबल गहली एटा आमर खोर्धारू भुवनेश्वर को गला बेलू बरुणे मुंडिया देखा रज टाइम रे गहली चहली लगे आमर पूजा पर्व सब ये रज टाइम रे बरुणे रे आमर यू बाँ पटू गले आम जटणी को रास्ता रास्ता काम बोधे चलती रास्ता काम चलती भल काम हो ट्रक गुड़ाक नटणा हेल्ले जना पड़ोनी रास्ता जो आम राति टाइम रे बाटर जहाँ कि हम मुझे देखेबी ये आमर कटिले जटणी की जावाक रास्ता जटणी गेट जो कहते जटणी गेट ये बाँ पट कटिले हम ये जगटा ना है आमर तलखेता पर्टिकुलर जगटा ना है तलखेता तलखेतार गोटे ठाकुराणी मंदिर अच्छी माँ बाट भुआसुणी मंदिर जिते आप जावासा करते माँ को मुंडियाटा मारिक जाते किसी असुविधा हेनी गोहिरिया आमर खोर्धारू गोहिरिया छक आसला बेलू जो डाहाण पटे गोटे आसा लाइट लगी कौन टा मुझे जापर मेट्रो एटा जदि किए जानी मत कमेंट बॉक्स में लिखिकी जन वन वर्ल्ड लिखाई ये आगटा है गोहिरिया छक ये आमर आसला रेगालिया डीएन रेगालिया या भितर आमर अच्छी आइनॉक्स सिनेमा हॉल डीएन रेगालिया ये आमर बारबिक्यू नेशन अच्छी आइनॉक्स अच्छी केत आसिए बुलिया भल भल शॉपिंग मॉल अच्छी
ଏଇଟା ଆମର ଏବେ ଗୋଟେ ରିସେଣ୍ଟ କେସ୍ ଗୋଟେ ହେଇଥିଲା। ଆମର ଗୋଟେ ଥାର୍ ଗାଡ଼ିଟେ ଆକ୍ସିଡେଣ୍ଟ କରିଦେଇଥିଲା ଏଠି ଆଉ ଟିକେ ଆଗରେ। ତ ଏଠି ସେଥିପାଇଁ ଏଇଟାକୁ ବେଶୀ ପ୍ରାୟୋରିଟି ଦିଆହେଲା। ଆମର ଲାଇଟ୍ ଲଗାଇଦେଲେ ଯେ ଲୋକ ଏଇଠି ଚାଲିକି ଯିବେ। ଏଇଟା ଆଗରୁ ଥିଲା, ମାନେ ବନା ହେଉଥିଲା, କିନ୍ତୁ ନାଇଁ ବନା ହେଇନଥିଲା ବୋଧେ। ହଁ, ଆକ୍ସିଡେଣ୍ଟ ପରଠୁ ଏଠି ଗୋଟେ ବନେଇଲେ ଆମର ଲୋକ ଚାଲିକି ଯିବା ପାଇଁ ସେଇଟା। ଆକ୍ସିଡେଣ୍ଟ ଗୋଟେ ହେଇଗଲା, ଗୋଟେ ଛୋଟ ଝିଅଟେ, ତା ମାଆ ଜଣେ ଚାଲିଗଲେ। ଆଉ ସେଥିପାଇଁ ଏଇଟା ବନା ହେଲା, ଲୋକ କେମିତି ସୁରକ୍ଷିତରେ ଯିବେ, ରାସ୍ତା ପାରି ହେବେ। ଏଇ ଦେଖନ୍ତୁ ଏଠି କେମିତି ଛିଡ଼ା ହେଇଛନ୍ତି ମେଞ୍ଚେ ଲୋକ, ପରିବାରକୁ ଧରିକି ଏଠି ଠିଆ ହେଇଛନ୍ତି। ଆରେ ଭାଇ, ସେପଟେ ଓଭରବ୍ରିଜ୍ ସେପଟେ ଅଛି, ତା ତଳେ ଗଳିକି ଯାଇ ହେବ, ନହେଲେ ଆଉ ଟିକେ ଆଗକୁ ଗଲେ ସେପଟେ ବି ଯାଇ ହେବ ଉପରେ ଚାଲିକି। ନାଇଁ, ଆମେ ମଝି ରାସ୍ତାରେ ଯିବୁ। ଏଥିରେ କାହାକୁ ମାନେ ଦୋଷଟା ଏତେ ଭୁଲ କାହାର? ଏଥିରେ ଗଭର୍ଣ୍ଣମେଣ୍ଟର ଭୁଲ ତ କିଛି ନାହିଁ। ମୁଁ କହିବି ଗଭର୍ଣ୍ଣମେଣ୍ଟର ଭୁଲ କିଛି ନାହିଁ, କାରଣ ଗଭର୍ଣ୍ଣମେଣ୍ଟ ଏଠି ଗୋଟେ ଅଛି, ଅଣ୍ଡରପାସ୍ଟେ ଅଛି, ଏଠି ଚାଲିକି ଯାଇ ହେବ, ନହେଲେ ଆଗରେ ଗୋଟେ ପାଦରେ ଚାଲିକି ଯିବା ପାଇଁ ସେ ହେଇଛି ଗୋଟେ ଉପରେ ଓଭରବ୍ରିଜ୍ ଟାଇପ୍ର, ସେଠି ଯାଇ ହେବ। ଲୋକ ଯଦି 200-300 ମିଟର ଚାଲିବେନି, କହିବେ କି ନାଇଁ ଆମେ ସେପଟେ କାହିଁକି ତ ବୁଲିକି ଯିବୁ। ଗାଡ଼ି ଗୁଡ଼ାକ ଭାଇ NH ଉପରେ, ମାନେ ଗାଡ଼ି ତ ନିହାତି 60ରୁ 80 ଭିତରେ ଆସୁଥିବ। ଛାଡ଼ନ୍ତୁ, ଯିଏ ଯାହା ବୁଝିଲେ। ଆମର ଖଣ୍ଡଗିରି ଆସିଗଲା, ଆମେ ଏଇଠି ଯିବା। ଏଇଠି ଆମେ ବାଁ ପଟକୁ ଯିବା, ଆଉ ଅଧିକା ବାଟ ଯିବାନି। ପଲ୍ୟୁସନ୍ ପାଇଁ ସବୁଠି ଲୋକ। ଆମ ଘରଠି ମୁଁ ବାହାରିକି ଆସିଲା ବେଳକୁ ଦେଖାଉଥିଲି ନା, ଲୋକ ଗଦେଇ ହେଇକି ଅଛନ୍ତି। ଏଠି ବି ଲୋକ। ଆମର ଯଦି ଆପଣମାନେ ପଲ୍ୟୁସନ୍ରୁ ବଞ୍ଚିବାକୁ ଚାହୁଁଛନ୍ତି, ପଲ୍ୟୁସନ୍ ସାର୍ଟିଫିକେଟ୍ରୁ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଇଲେକ୍ଟ୍ରିକ୍ ଗାଡ଼ି ଚଲାନ୍ତୁ। ଏଥର ସୋରୁମ୍ ଏଠି ଓଲା ତଳେ ଅଛି, ଉପରେ ଏଥର। ନାଇଁ ଭାଇ, ଏଇଟା କେଉଁ ସ୍ପନ୍ସର ଭିଡ଼ିଓ ନୁହଁ। ନହେଲେ ନାଇଁ ଭାଇ କହିବେ କି ପଇସା ନେଇଛି, ଓଲାରୁ ଏଥର ପଇସା ନେଇକି ଦେଖାଉଛି। ଆଉ ଗୋଟେ ଦିନ ବେଳେ ଆସିଥିଲେ ଏଇ କାରୁକାର୍ଯ୍ୟ ସବୁ ଓଭରବ୍ରିଜ୍ ତଳେ ଯାହା ଯାହା ହେଇଛି ସବୁ ଦେଖେଇଥାନ୍ତେ। ତ ଦିନ ବେଳେ ତ ଆସିଲେନି, ଏଇଠି ସନ୍ଧ୍ୟା ହେଇଗଲା, ଆଉ କୁଆଡ଼େ ଦେଖାଯିବନି। ଏଇଟା କ'ଣ କେଉଁ ଗଛ ଲାଗିଛି? ଏଇଟା ସାରୁ ଗଛ? ନାଇଁ, ଏଇଟା କଦଳୀ ପତ୍ର ଭଳିଆ ହେଇଛି। କିଏ ଗୋଟେ ଫୋନ୍ କରୁଛନ୍ତି, କାହିଁ କିଛି ଜାଣି ହେଉନି। ଟ୍ରାଫିକ୍ଟା ବି ଏତିକି ଛାଡ଼ି ଦେଇଛି। ହଉ, ଟ୍ରାଫିକ୍ କ୍ରସ୍ ହେଲା ପରେ ଫୋନ୍ଟା ରିସିଭ୍ କରିବା। ଆମେ ବର୍ତ୍ତମାନ ଖଣ୍ଡଗିରି ଅଣ୍ଡରପାସ୍ରେ ପଶିଲୁ। ଏଇଟା ଗଲେ ସିଧା ଗଲେ ଲିଙ୍ଗରାଜ ମନ୍ଦିର, ପୋଖରୀ ପୁଟ, ଲିଙ୍ଗରାଜ ଷ୍ଟେସନ୍, ଏଇ ବାଟରେ ଗଲେ ଆସିବ ସବୁ। ହଉ, ବାଁକୁ ସାଇଡ଼୍ କରିଦେବା। କିଏ ଫୋନ୍ କରିଛନ୍ତି ଦେଖିବା। ସନ୍ଧ୍ୟାବେଳେ ଏମିତି କିଛି ଭିଡ଼ ରହୁଛି ମାର୍କେଟ।
ମୋତେ ସବୁଠୁ ଭଲ ଲାଗୁଛି ଡିଭାଇଡରଟା। ଡିଭାଇଡରଟା ପୁରା ରେଡ଼ି ହେଇଛି, ଲାଇଟ୍ ରେଡ଼ିୟମ୍ ଲାଇଟ୍ ଲଗେଇଛନ୍ତି। ଆମ ଗାଡ଼ି ଲାଇଟ୍ ପଡ଼ିଲେ ସେଇଟା ରିଫ୍ଲେକ୍ଟ ହେଉଛି। ଆଉ ଏଇଠି ଗୋଟେ ରାସ୍ତା ମଝିରେ କାହାର ବୋଧେ ଜାଗା ଏଇଟା ଥିଲା, ଆଉ ରାସ୍ତାଟାକୁ ସେ ଆଉ ଛାଡ଼ି ନାହାନ୍ତି, ଜାଗା ଛାଡ଼ି ନାହାନ୍ତି, ଯାହାଫଳରେ କି ସେପଟେ ରୋଡ଼ ଏପଟେ ରୋଡ଼ ମଝିରେ ଏଇ ଘରଟା। ଆଉ ରିଲାଏନ୍ସ ଫ୍ରେଶ୍ ହେଇଯାଇଛି ଏଇଟା। ଆମେ ତ ସିଧା ଯିବା, କାହିଁ ଆଉ ଡାହାଣକୁ ଯିବା? ଲୋକ ଏଠି ଡାହାଣକୁ ଯାଉଛନ୍ତି। କ'ଣ ବେ କ'ଣ? ବର୍ତ୍ତମାନ ଆମର ଯାତ୍ରା ଶେଷ ହେଲା। ଯାତ୍ରା ଶେଷ ହେଲା ପରେ ଆମେ ଘରକୁ ବାହାରିଲୁ। ରାତିରେ ଏଇ ମାନେ ଆଙ୍ଗେଲଟା ବଢ଼ିଆ ଦେଖାଯାଉଛି, ଲାଇଟ୍ ଗୁଡ଼ାକ ଲାଗିଛି, ତାପରେ ଗାଡ଼ି ଗୁଡ଼ା ଯାଉଛି, ସବୁ ବ୍ୟାକ୍ ଲାଇଟ୍ ଗୁଡ଼ା ରେଡ଼୍ ରେଡ଼୍ ହେଇକି ସବୁଆଡ଼େ ହେଇଛି, ବଢ଼ିଆ ଦେଖାଯାଉଛି ରାସ୍ତାଟା। ଆଇକ୍ୟୁ ବହୁତ ସ୍ପିଡ଼ରେ ଯାଉଛି, ପାଖାପାଖି 70-80 ହେଇଥିବ, କାରଣ ମୁଁ ତ ଯାଉଛି 70। ଭଲ ପିକଅପ୍ରେ ଯାଉଛି ସେ ଗାଡ଼ିଟା। TVS ଆଇକ୍ୟୁ କେତେ କେଜାଣି ହାଏଷ୍ଟ ସ୍ପିଡ଼ ତାର କେତେ କେଜାଣି। ଆମର ଭର୍ନାର ଏଇ ମଡ଼େଲଟା ଆପଣମାନଙ୍କୁ ଭଲ ଲାଗୁଛି ନା ନାଇଁ, ଯେଉଁଟା ୟା ପୂର୍ବଟା ଭଲ ଲାଗୁଛି କହିଲେ? ମୋତେ ତ ୟାର ପୂର୍ବଟା ଭଲ ଲାଗୁଛି, କାରଣ ସେଟା ଗୋଟେ ଦେଖାଯାଉଛି ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ଗୋଟେ ଓଲା ଗାଡ଼ି ଯାଉଛି, ତାର କ୍ରୁଜ୍ କଣ୍ଟ୍ରୋଲ ସେ ଲଗେଇଛି 70। ଓଲା ଗାଡ଼ିଟେ କ୍ରୁଜ୍ କଣ୍ଟ୍ରୋଲ 70 ସ୍ପିଡ଼ରେ ସେ ଯାଉଛି। ଦେଖନ୍ତୁ ସେ ଗୋଟେ ହାତ ଛାଡ଼ି ଦେଇଛି, ଆଉ ଗାଡ଼ି 70ରେ ଯାଉଛି, ତାଠୁ ବଢ଼ୁନି କି ତାଠୁ କମୁନି। ମୋ ଗାଡ଼ିରେ ଗୋଟେ କ୍ରୁଜ୍ କଣ୍ଟ୍ରୋଲ ଥିଲେ ଭଲ ହେଇଥାନ୍ତା। ଗୋଟେ ହାତ ପକେଟରେ ପଶିଛି, ଗଲା ଯେଉଁ ଶୀତ ହେଉଛି ସିଏ ଗୋଟେ ହାତ ଉଷୁମ, ଆଉ ଗୋଟେ ହାତରେ ଗାଡ଼ି ବାବୁ ଚଲେଇକି ଯାଉଛନ୍ତି। ବରୁଣେଇଠୁ ଯେତେବେଳେ ଆମେ ଓଭରବ୍ରିଜରୁ ଗଡ଼ୁଛେ, ବରୁଣେଇରୁ ପଞ୍ଚମୂର୍ତ୍ତି ଗଲା ଭିତରେ ଏଇ ଯେଉଁ ଜାଗାଟା ପର୍ଟିକୁଲାର ଏଇ ଜାଗାଟା ଲୋକ ଗୁଡ଼ାକର ବହୁତ ଆକ୍ସିଡେଣ୍ଟ ହେଉଛି। କ'ଣ ପାଇଁ କେଜାଣି ହେଉଛି ମୁଁ ବି ଜାଣିନି, କିନ୍ତୁ ଏଇ ଜାଗାରେ ବହୁତ ଆକ୍ସିଡେଣ୍ଟ ହେଉଛି। ଯେତେବେଳେ ବି କିଏ ଭାଇ ଗାଡ଼ି ଚଲେଇକି ଆସୁଥିବ, କିଏ ଦେଖି ଚାହିଁକି ଏ ଜାଗାରେ ସେଠି ହୋର୍ଡ଼ିଂ ଲାଗିଥିଲା ନୋ ଷ୍ଟପିଂ ନୋ ଷ୍ଟାଣ୍ଡିଂ, କିନ୍ତୁ ଲୋକ କେହି ଗୋଟେ ଲୋକ ଶୁଣିବାକୁ ବି ନାରାଜ। ସେଠି କ'ଣ ପାଇଁ ନୋ ଷ୍ଟପିଂ ନୋ ଷ୍ଟାଣ୍ଡିଂ ଲାଗୁଛି କେହି ଶୁଣିବା ନାହିଁ। ଆମେ ଏଇଠୁ ବାଁକୁ ଯିବା, ଆମକୁ ଆଗରେ କ'ଣ ଯାଉଛି BE9 ମହିନ୍ଦ୍ରା। এটা XCV9 9E। এটা ଆମର
सीधा गले कलेक्टर ऑफिस डाहाण पटक बुलिले बाट मंगला बाँ पटक बुलिले आमर डेलांग पुरी रास्ता इलेक्ट्रिक वाला कौन ये कर अरे देख रे इंडिकेटर किसी ना किसी टर्निंग इंडिकेटरटा दबनी एमती तो गाड़ी चलेले गला जो पछर गाड़ी आस एटलिस्ट से टाइम इंडिकेटरटा दियो ना आम मुह जुआड़े अनुकूल सियाड़े ये कलेक्टर ऑफिस कलेक्टर कार्यालय जिलापाल कार्यालय खोर्धा ये लाइट देखने बढ़िया लगे जो आम खोर्धार एमती लगी लाइट यहाँ मोर गोटे छोटिया पार्कटे ये आमर रनिंग रोड मोर यहाँ ये बाटे मुझे रनिंग करे मोर गोटे फोन आसला ये टाइम और गाड़ी साइड करिया पड़ो हाँ भिडियोटा केमती मत कमेंट बॉक्स रे लिखिकी भाई निहाती किए देखु तो जनइब ये किए गुरुजन भाई देखुचे जनइबे भिडियोटा भल लगे कि खराब लगे निहाती कमेंट बॉक्स रे जनइबे कहीकि मोर वक्तव्य शेष कर रही नमस्कार जय जगन्नाथ।